ହ୍ୟାଲୋ, ହାଇ, ନମସ୍କାର। ନନ୍ଦୀ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓର ବିଷୟବସ୍ତୁ ହେଲା ସମୟ ବଡ଼ ବଳବାନ। ଚାଲନ୍ତୁ ଶୁଣିବା ସେ କାହାଣୀଟି। ମ୍ୟାଥମେଟିକ୍ସର ଗୋଟିଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ବହୁତ ପ୍ରକାରର ସଲ୍ୟୁସନ୍ସ ଅଛି, କିନ୍ତୁ ଜୀବନରେ ଅନେକ ପ୍ରକାରର ପ୍ରୋବ୍ଲେମକୁ ସଲ୍ଭ କରିବାକୁ ହେଲେ କେବଳ ଗୋଟିଏ ସମାଧାନ ଅଛି, ତାହା ହେଉଛି ଆତ୍ମବିଶ୍ୱାସ। ଦୁନିଆରେ ସବୁ ଜିନିଷ ଟଙ୍କାରେ କିଣାଯାଇପାରେ, କିନ୍ତୁ ସମ୍ପର୍କ କେବଳ ଦୁଇ ପଦ ମିଠା କଥା ଓ ଭଲ ପାଇବା ଦେଇ କିଣାଯାଏ। ଯେମିତି ପେଟ ପୁରିଗଲେ ଅମୃତ ବି ବିଷ ଲାଗେ, ସେମିତି ସ୍ୱାର୍ଥ ସରିଗଲେ ସମ୍ପର୍କରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। କାହାକୁ କିଛି କହିବା ପୂର୍ବରୁ ସତର୍କ ରୁହନ୍ତୁ, ଭାବିଚିନ୍ତି କୁହନ୍ତୁ, କାହିଁକି ନା ଆଜି ଯିଏ ବନ୍ଧୁ, କାଲି ସିଏ ଶତ୍ରୁ ବି ହୋଇପାରେ। ଡେରିରେ ହେବ, କିନ୍ତୁ ଠିକ ହିଁ ହେବ। ମନେ ରଖ, ତୁମ ସମୟଟା ଖରାପ, ତୁମ ଜୀବନଟା ନୁହେଁ। ଟିକେ ଅପେକ୍ଷା କର, ସମୟ ସବୁ କିଛି ଫେରାଇ ଦେବ। ପାପ ବୁଝେ ନାହିଁ ପୁଣ୍ୟର ମହତ୍ଵ, ମିଛ ବୁଝେ ନାହିଁ ସତ, ସ୍ୱାର୍ଥ ବୁଝେ ନାହିଁ ତ୍ୟାଗର ମହତ୍ଵ, କ୍ରୋଧ ବୁଝେ ନାହିଁ ଶାନ୍ତ। ପାପ ବୁଝେ ନାହିଁ ପୁଣ୍ୟର ମହତ୍ଵ, ମିଛ ବୁଝେ ନାହିଁ ସତ, ସ୍ୱାର୍ଥ ବୁଝେ ନାହିଁ ତ୍ୟାଗର ମହତ୍ଵ, କ୍ରୋଧ ବୁଝେ ନାହିଁ ଶାନ୍ତ। ବଢୁଛି ଅଧର୍ମ ଅବିରତ, ଜାଣି ଶୁଣି ସର୍ବେ ମୃତ୍ୟୁକୁ ଡାକନ୍ତି, ନିଜେ ଖୋଳି ନିଜ ଗାତ। ଯିଏ ତମକୁ ବୁଝିପାରୁ ନାହିଁ, ତାକୁ ବାରମ୍ବାର ବୁଝେଇବା ଦରକାର ନାହିଁ। ସମୟ ଆସିଲେ ସେ ନିଜେ ଅନୁଭବ କରିବ ଏବଂ ଆପେ ଆପେ ବୁଝିଯିବ। ପେଟକୁ ଯାଇଥିବା ବିଷ କେବଳ ଗୋଟିଏ ଜୀବନକୁ ନଷ୍ଟ କରେ, କିନ୍ତୁ କାନକୁ ଦେଇଥିବା ବିଷ ହଜାରେ ସମ୍ପର୍କକୁ ନଷ୍ଟ କରିବ। ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ମନରେ ସାହସ ଥିଲେ ଏବଂ ଏକାଗ୍ରତା ଥିଲେ ନିଶ୍ଚୟ ସକ୍ସେସଫୁଲ ମିଳିବ। ଦୁନିଆରେ ସବୁଠାରୁ ଦାମୀ ଜିନିଷ ହେଲା ବିଶ୍ୱାସ, ଯାହା ଅର୍ଜନ କରିବାକୁ ବର୍ଷ ବର୍ଷ ଲାଗିଯାଏ, କିନ୍ତୁ ହରେଇବାକୁ ଗୋଟିଏ ସେକେଣ୍ଡ ଲାଗେ ନା। ଜୀବନରେ ସୁଖ ଶାନ୍ତିରେ ରହିବାକୁ ହେଲେ ଦୁଇଟି ଶକ୍ତିର ନିହାତି ଆବଶ୍ୟକ। ଗୋଟିଏ ହେଲା ସହିବା ଶକ୍ତି, ଅନ୍ୟଟି ହେଲା ବୁଝିବା ଶକ୍ତି। ଏହାକୁ ଯିଏ ପାଇଛି, ସେ ସୁଖ ଶାନ୍ତିରେ ରହିଛି। ଭିଡ଼ିଓଟି କେମିତି ଲାଗିଲା, ମତାମତ ସହିତ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।